ବର୍ତ୍ତମାନ ସାଙ୍ଗମାନେ ଚାଲିଲୁ ଛାତ ଉପରକୁ ବଡି ଶୁଖେଇଦବା। ହାତ କଣ ହେଲା ୟାରି ପୁରା ଶୁଖେଇଦିଅ। ବର୍ତ୍ତମାନ ବଡି ଆମର ଶୁଖିଆ ହେଇଗଲା। ସାଙ୍ଗମାନେ ଜୟ ଜଗନ୍ନାଥ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରେ ଜଗନ୍ନାଥ କୃପାରେ ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ବ୍ଲଗକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ତ ଦେଖନ୍ତୁ ବର୍ତ୍ତମାନ ଲଙ୍ଗ ଭିଡ଼ିଓ ଟିକେ ଡେଲି ପକେଇ ହେଉନି, ସର୍ଟ ଭିଡ଼ିଓ ଯାହା ଯେମିତି ଗୋଟେ ପଡ଼ୁଛି। ତ ଆଜିର ଲଙ୍ଗ ଭିଡ଼ିଓ ଦେଖିବେ। ଆପଣ ଦେଖୁଛନ୍ତି ବର୍ତ୍ତମାନ କେମିତି ବଡ଼ି ପରା ଯାଉଛି। ସ୍ପେଶାଲ ରଜ ପାଇଁ ଯେହେତୁ ପାଖେଇଲାଣି ରଜ, ସେଥିପାଇଁ ବଡ଼ିଟା ପାରିବା ଆରମ୍ଭ ହେଇଗଲା ଆମର ଆଜି। ତ ଯେହେତୁ ପାଗ ବି ଟିକେ ଏପଟ ସେପଟ ହେଲାଣି, ବର୍ଷା ମଝିରେ ମଝିରେ ହେଇଯାଉଛି। ଏ ଖରା ଯୋଉ ଭଳିଆ ଖରା ହେଉଛି, ସାଂଘାତିକ ଖରା ବି ହେଉଛି। ଗୋଟେ ଦିନ ଭିତରେ ଶୁଖିବା ଦରକାର, ନ ଶୁଖିଲେ ସବୁ ଯାକ ଆମ୍ବିଳା ହେଇଯିବ, ମାନେ ଖାଇ ହେବନି ବଡ଼ି। ଆରେ ଅଦିନରେ କଣ ବଡ଼ି ପଇଲା, କଣ କଥା କଣ? ତ ମେଘୁଆ ପେଘୁଆ ପାଗ କରୁଛି, ବଡ଼ି କଣ କଲଣି? ରଜ ରଜ କଣ ହଉନି କଣ ଏ ଯେ? ହଁ ହଉଛି ତ, କଣ ହଉନି କଣ? ମାନେ ରଜ ଆଉ 8 ଦିନ ରହିଲା। ଆଉ ହଁ ଆର ରବିବାର ରଜଟି। ଆର ରବିବାର ରଜ ହେଲେ, ଆଜି ହେଲା ରବିବାର, 8 ଦିନ ହେଲା କି ନାଇଁ? 8 ଦିନରେ ଶୁଖିଯିବ ତ? ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ରଜ ପାଇଁ ବଡ଼ି ପରା ଯାଉଛି। ଆଉ ବଡ଼ି ପାରୁ ପାରୁକା ତାଙ୍କର ଗୋଟେ ଗ୍ରାଇଣ୍ଡର ବି ଭାଙ୍ଗି ସାରିଲାଣି। ମାନେ ଆଉ ଗୁଳଣା ଅଛି ନା କଣ? ଆଉ ବିରି ଅଛି? ଆଉ ବିରି ଅଛି, ବାଟିବ କେମିତି? ପେଷଣା ଅଛି, ପେଷଣାରେ ବାଟି ଦିଅ। ବାଟି ପାରିବନି? ଅଭ୍ୟାସ କର, ଅଭ୍ୟାସ କଲେ ସବୁ ହବ। ଅଭ୍ୟାସ ବେଳେ ସର୍ବସିଦ୍ଧି। ଅଭ୍ୟାସ କରିବ ଯଦି ସବୁ ସିଦ୍ଧି ହେଇକି ବାହାରିବ ସେ ଜିନିଷଟା। ବୁଝିପାରିଲ ନା ନାଇଁ? ଗୋଟେ ଥାଳି ପଛ ବାଟେ କିନି, ଏଇଟା କଣ ଚୂନାଟା କଣ ଦିଆହେଇଛି? ଚାଉଳ ଚୂନା ଦିଆହେଇଛି, ଯେମିତି ବଡ଼ି ଲାଖିକି ରହିବନି, ଛାଡ଼ିଯିବ ଯେମିତି ଜଲ୍ଦି। ଆଉ ସେଥିପାଇଁ ଏଇଟା ଗୋଳଣାଟା ଦିଆହେଇଛି। ତ ବଡ଼ି ପରା ଆମର ଷ୍ଟାର୍ଟ ହେଲା, ଦେଖିପାରୁଥିବେ। ଏଇଲା ବର୍ତ୍ତମାନ ବଡ଼ି ପାରୁଛନ୍ତି। ଏଇତିକି ଯେତିକି ସେତିକି କରିଦିଅ, ଆଉ ଯୋଉରା ବଳକା ଅଛି ସେଟା ବରା କରିଦିଅ, ନହେଲେ ଖାଇଦବ ଆଉ। ଗ୍ରାଇଣ୍ଡର ତ ନାହିଁ, ହବ କେମିତି? ନାଇଁ ତରକାରୀ ନାହିଁ, ଅରୁଆ କରନ୍ତୁ। ପାଣିଆ ହେଇଯାଇଛି ନା କଣ ଯେ? ପାଣିଆ ହେଇଗଲା? ନାଇଁ ଚାଉଳ ଚୂନା ଟିକେ ପକେଇଦିଅ, ନହେଲେ ଟିକେ ନାକୁ ଚାଉଳ ଚୂନା ପକେଇଦେଲେ ବି ଭଲ ଆସିବ, ନା କଣ? ଆଉ ଯେମିତି ହଉଛି ସେମିତି କରିଦିଅ ଆଉ। କିନ୍ତୁ ଖରାକୁ ଜଲ୍ଦି ହବାର ଅଛି, ନହେଲେ ଆମ୍ବିଳା ହେଇଯିବ ସବୁ ତକ। ତମର ବଡ଼ି ପଡା ଜଣା ଅଛି ଟି? ତମକୁ ବଡ଼ି ପରା ଜଣା ନାହିଁ, ସେଥିପାଇଁ ତମ ହାତରେ ଆସିଲାନି। ଫ୍ରିଜରେ ଥୋଇଦବ ବଡିଗୁରାକୁ। କି ବୁଦ୍ଧି ତମର, ମାନିବାକୁ ପଡିବ ତମ ବୁଦ୍ଧି କି। ମାନେ ଏମିତି ବୁଦ୍ଧି ଦେଖନ୍ତୁ, ଯଦି ବର୍ଷା ଆସିଲା, ତାକୁ ନେଇ ଫ୍ରିଜରେ ଥୋଇଦେବେ କହୁଛନ୍ତି। ଫ୍ରିଜରେ ଥୋଇଲେ କଣ ହବ? ଆମ୍ବିଳା ହବନି ଆଉ। ବୁଦ୍ଧି ତମର ମାନିବାକୁ ପଡିବ, କି ବୁଦ୍ଧି ଆପ୍ଲାଏ କରୁଛ। ହଉ ସାଙ୍ଗମାନେ, ଇଏ ବଡ଼ି ପାରୁଥାନ୍ତୁ। ବର୍ତ୍ତମାନ ମୁଁ ଚାଲିଲି ଟିକେ ସେଭିଂ ହେବା ପାଇଁ, ଟିକେ ସେଭିଂ ହେଇଯିବି। ତ ଏମିତିରେ ବି ବହୁତ ମାନେ ଇଏ ହେଲାଣି, ଦାଢ଼ି ହେଇଗଲାଣି।
ଭଲ ଲାଗୁନି ମୁହଁଟା କେମିତି ଲାଗୁଛି ତ ଟିକେ ସେଭିଂ ହେଇଯିବା ବର୍ତ୍ତମାନ ଟିକେ ସେଭିଂ ହେଇଯିବା ଯେହେତୁ 8 ଦିନ ଯାଉନି ଟିକେ ସେଭିଂ ହେଇଗଲେ ଫ୍ରେଶ ଲାଗିବ ब्लेड ऑलरेडी पड़ जाइए देसी स्टाइल रे सेविंग चलछि हमरो सेलून जाइतले था सेलून जो भिड़ हो सेलून काटे घर काटिदेवा तो से बर्तमान घरे सेविंग हो रेडी टंका करे सेविंग सफा गोटे टंका ब्लेड लगे किसी दरकार नहीं देखो गोटे थर क्लीन हो गला ना सेविंग होती निज दायित्व देखी सेविंग बर्तमान लगिगला टिके हिडी ब्लड बहले सांघातिक ब्लड बहला चिपी चिपी बर्तमान रखी कौन कर मोरा हम पोकशुंगा पत्थर पड़ा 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 चमक खंडे नहीं चमड़ा जाइए जहाँ गला गला लगाओ टिके लगे दो गंजी रे पड़ी गला अच्छा सांग मैंने टिके रखी दौची टिके भले फ्रेश फ्रेश हो जाए वीडियो कौन करवा को भितर माँ मोर जाइला बारीपट को बारीपट दौरान देखो केते शाग नहीं आसी देखिले ये कलरा पत्र नहीं आसत शाग खड़ा शाग खुंटी खाटिक धरिकी आस चिंता कर तो बारी घर थे शाग मग जुआड़ दौरान देले गोटे तरकारी भी हो नो माँ भाजीदे भाजीदे पखाड़ खाइदा के लगे हेब ना खाइबनी कहीं करुच डेरी है सब जिन बारी घर गोटे गोटे टिके लगे निश्चित फल फल ना कि
କଲରା ଫଳ ଦେଲା ସେପଟେ ଗଣ୍ଡେ ପାଞ୍ଚଟା ହେଇଛି ସେପଟେ ଛୋଟ ଛୋଟ ନା ବଡ଼ ବଡ଼ ହେଇଛି? ଛୋଟ ଛୋଟ ଏଇଟା ହେଇଛି ମାଙ୍କଡ଼ ରଖି ଏଠି। ଖାଇବା ଏଠି ତ ଗଣ୍ଡେ ଦି ଘଣ୍ଟା ବାହାରି ଏଠି କଲରା ହୁଁ ଲଗେଇଥିଲେ ଗୋଟେ ପାଇବ ନା ନ ନେଇଲେ ଗୋଟେ ପାଇବ ଖାଲି କିଛି କରିବାନି ଧରିବାନି ହୁଁ ଆସିବ କୁଆଡ଼ୁ? ଆସିବ କ'ଣ ଖାଇବ କ'ଣଟେ ସେଇଠି ମୁଁ କେହି ଗଛ ପତ୍ରରେ ବାପ କାହିଁ ଲାଗୁଛୁ ବାଇରେ କାହିଁ ଲାଗୁଛୁ ତମେ କ'ଣ ଜାଣୁ ତ ଗୋଟେ ହେଲେ ଗୋଟେ ମୁଁ ଖାଇଦବା କେଉଁଠି କାହିଁ ଲାଗୁଛୁ ନା କେନି ଆଜିକା ଦେଇକି ତମର ବଡି ପରା ସରିଲା ନା ସରିବନି? ଏ ଶାଗ ଗୋଟେ ଧୋଇ ଭାଜି ଦେବ ରସୁଣ ଗୋଟେ ଖାଇବାକୁ ମା ପୁଅ ବଡି ପାରୁଥିବ ଶୀତ ଯାକ। କ୍ଲିୟର ହେଇଗଲା ସାଙ୍ଗମାନେ ଦେଖ କେତେ ଫ୍ରେଶ ଲାଗିଲା। 5 ଦିନ 4 ଦିନ ଛାଡ଼ିକି ନ ଫ୍ରେଶ ସେଭିଂ ନହେଲେ ବାଗ ଲାଗୁନି ମୁହଁରେ ଆଗ ତ ପୁରା ମଳି ଜାମ୍ ହେଇକି ଖାଲି ଖୁଜୁଲି ହେଉଛି। ତ ବର୍ତ୍ତମାନ କ୍ଲିୟର ହେଇଗଲା। 5 ମିନିଟ୍ ଲାଗିଲା ସେଭିଂ ହେବା ପାଇଁ 30 ଟଙ୍କା ବଞ୍ଚିଗଲା ହେଲେ 50 ଟଙ୍କାର ବ୍ଲଡ଼ ପଳେଇଲା ଚାଞ୍ଚି ହେଇଗଲା। ଚାଞ୍ଚି ହେବାରେ ବର୍ତ୍ତମାନ ବ୍ଲଡ଼ ପଳେଇଲା 50 ଟଙ୍କା ଏପଟେ ନହେଲେ ସେପଟେ ପଳେଇଛି ଚାଲିଛି ଯିବା ଆସିବା ବନ୍ଦ ହବନି ବୁଝିଲେ କି? ପଇସା କେତେ ରଖିଥିବେ ମତେ 20 ଟଙ୍କା ମାରେ ହାଁ କ'ଣ କରିବୁ 20 ଟଙ୍କା ଖାଇବାକୁ ନେଇବୁ ପାନକୁ ଆଉ ନାହିଁ ଆଲୁଆଡି କାହିଁ ଦିନେ ଦିନେ ଖାଇଲେ ମୋ କି ଡୋଗ ଡୋଗ ଗଲୁ ମା ପାଇଁ ପାନ ଗୁଆମୁଣ୍ଡି ନେଇକି ସରିଲା ତମର ବଡି ପରା ଯେତିକି ହଉଛି ସେତିକି ହଉ ଗୋଟେ ସହନ କନାରେ ପକଉନ ଯା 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 ଶୁଖେଇ ଦେଇକି ସବୁ ଯା ମାଙ୍କଡକୁ ଜଗିଥିବ ନହେଲେ ସବୁ ଯାକ ବିରି ସଫା କରିଦବ ମାଙ୍କଡ ସବୁ ତ ଗୋଟେ ଗୋଟେ ଟୁକି ଟୁକି ଖାଇଦବ କିଛି ରଖିବନି। ଚାଲ ମୁଁ ନେଇକି ଯାଉଛି ନହେଲେ। ବର୍ତ୍ତମାନ ସାଙ୍ଗମାନେ ଚାଲିଲୁ ଛାତ ଉପରକୁ ବଡି ଶୁଖେଇଦବା। ହାତ କ'ଣ ହେଲା ୟାରି ପରେ ଶୁଖେଇଦିଅ। ବର୍ତ୍ତମାନ ବଡି ଆମର ଶୁଖିଆ ହେଇଗଲା 2 ଦିନ ଲାଗିବ ଆଉ ଆଜି ଗୋଟେ ଦିନ ଖରା ଟିକେ ହେଇଗଲେ ଚାଲିଲା ଯୋଉଭଳିଆ ତ ଖରା ହଉଛି ଛାଡ଼ନ୍ତୁ ନ କହିବା ଭଲ ଯୋଉଭଳିଆ ଖରା ନା ଘରେ ପଶି ହଉଛି ନା ବାହାରେ ପଶି ହଉଛି। ହଉ ସାଙ୍ଗମାନେ ଚାଲ ଯିବା ଆଜିର ଭିଡ଼ିଓ ଏଇଠି ରଖିବା। ଗାଧୁଆ ପାଧୁଆ କରିକି ବାହାରି ଫେରି ଦୋକାନ ଯିବାର ଅଛି ଖାଇ ପିଇକି ଏମିତିରେ 9:30 ଟାଇମ୍ ବି ହେଇଗଲାଣି। ରହୁଛି ନେକ୍ସଟ ଭିଡ଼ିଓରେ ଦେଖାହେବା। ରହିଲି ଜୟ ଜଗନ୍ନାଥ।